সেই ধଳାটা ভাରି ଟୁଙ୍ଗୁରୁ ହେଉଛି। ମୂଷା ଛୁଆ ଦେଖନ୍ତୁ, ଯାହାର ମୂଷା ଛୁଆ ଦରକାର କମେଣ୍ଟ କରନ୍ତୁ, ଆସିକିରି ନେଇଯିବେ, ଫ୍ରିରେ ମିଳିବ। ଛୁଆ ମୂଷା ଅଛନ୍ତି, ବଡ଼ ବି ଅଛନ୍ତି। ଛୋଟ ଛୁଆ ଦିଆଯିବ ଫ୍ରିରେ। ବଡ଼ ମୂଷା ଦିଆଯିବ। ଦେଖନ୍ତୁ ଇଏ ହେଲେ ଛୁଆ, ଛୁଆ ହେଲେ ବି ଛୁଆ। ତା ମା, ତା ବାପା, ତା ମା ବାପା ତାଙ୍କର ଏଇ ପିଲା ବି ଦବ, ଫ୍ରିରେ ଦବ। ଦବ ତି ବାବୁ ଆମ ଚ୍ୟାନେଲକୁ ଲାଇକ୍ କରିବ। ଆମ ଚ୍ୟାନେଲକୁ ଲାଇକ୍ କରିବ। ଦେଖନ୍ତୁ ଆମ ମୂଷା ଘାସ ଖାଉଛନ୍ତି। ଦେଖନ୍ତୁ କେତେ ଘାସ ଅଛନ୍ତି, କେତେ ମୂଷା ଅଛନ୍ତି। ଦେଖନ୍ତୁ ଏତିକି ଘାସ ଖାଇ କଳା ସବୁ ତ ଦୌଡ଼ିଲେ ହିଁ ଖାଇବେ କ'ଣ କେଜାଣି। ଦେଖିବ ଏଇ ବଡ଼ ଦେଖିବ ତାକୁ ସେଇଠି ଦେଖାଅ, ସେ କେମିତି ଘରକୁ ଯିବ ଦେଖିବ।